ଭାବିନେଲି ତତେ ବୋଲି ଏତେ ନିଜର ଛାତିରେ ମୋ ଲଦି ଦେଇ ଗଲୁ ପଥର ରୋକିଦେଲୁ ସ୍ପନ୍ଦନ ତୁ ଛାତିରୁ ମୋର ଠକି ଦେଇ ହେଇଗଲୁ ଆଉ କାହାର ପାଣି ମାଗିଲି ତତେ ଶୋଷ ଦେଲୁ ତାରିଖ ପରି ତୁ ବଦଳି ଗଲୁ ଭଲରେ ଥା ତୁ ନଉଛି ଆଜି ମୁଁ ଭଲରେ ଥା ତୁ ନଉଛି ଆଜି ମୁଁ ତୋ ଠାରୁ ବିଦାୟ केते थर हृदय मो भांगिबु कहा केते आउ आखिरु मो जरिबलु मारिबाकु मते आउ करनी किछि सेमिति मरी